ଆଜିର ଅନୁଚିନ୍ତା। ବନ୍ଧୁଗଣ, ମଣିଷ ଜୀବନରେ ଶାନ୍ତ ସହ ଜଡ଼ିତ ଅନେକ ଉପାୟମାନର ମହତ୍ତ୍ୱ ରହିଛି, ଯାହାକୁ ଜାଣିବା ଓ ଏହାର ପାଳନ କରିବା ନିହାତି ଜରୁରୀ ଅଟେ। ଏହିସବୁ ଉପାୟମାନ ବିଷୟରେ ମାନବ ଜାତି ଜାଣିପାରିଲେ ଜୀବନରେ ଥିବା ସମସ୍ୟାମାନ ଦୂର ହୋଇପାରିବ। ଆଜି ଆମେ ଆପଣଙ୍କୁ ସେଭଳି କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। ଏଣୁ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଏହି ଅନୁଚିନ୍ତା ଗୁଡ଼ିକ। ନମ୍ବର 1ରେ ରହିଛି ଦର୍ଶକ ବନ୍ଧୁ, ପ୍ରଖର ସୂର୍ଯ୍ୟ କିରଣରେ ଅଧିକ ସମୟ ଠିଆ ହେବା ଅନୁଚିତ। ଶବଦାହ ସମୟରେ ଧୂଆଁ ନାକରେ ବାଜିବା ଅନୁଚିତ। ଏହାଦ୍ୱାରା ଆୟୁଷ ନଷ୍ଟ ହୁଏ। ନମ୍ବର 2ରେ ରହିଛି ଦର୍ଶକ ବନ୍ଧୁ, ରାତିରେ ଦହି ଖାଇବା ଉଚିତ ନୁହେଁ ଓ ଜୀବନରେ କେବେ ବି ମଦ୍ୟପାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆୟୁଷ କ୍ଷୀଣ ହୋଇଥାଏ। ନମ୍ବର 3ରେ ରହିଛି ଦର୍ଶକ ବନ୍ଧୁ, ଅଧିକ ଦିନ ଯାଏଁ ରାତିରେ ଉଜାଗରରେ ରହିବା ଅନୁଚିତ ନୁହେଁ କିମ୍ବା ଅତ୍ୟଧିକ ମୈଥୁନ କରିବା ଦ୍ୱାରା ଆୟୁଷ ନଷ୍ଟ ହୋଇଥାଏ। ଘରକୁ ଆସିଥିବା ଅତିଥିଙ୍କୁ ସଂସ୍କାର କରିବା ଦ୍ୱାରା ଧନ ଧାନ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 4ରେ ରହିଛି ଦର୍ଶକ ବନ୍ଧୁ, ଘରେ କେବେ ବି ଛେଳି ପାଳିବା ଉଚିତ ନୁହେଁ। ଏହାଦ୍ୱାରା ଗରିବୀ ଦେଖାଯିବା ସହ ଅଭାବ ଅନଟନ ଦେଖାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତି ତର୍କ ହେଉଥିଲେ ଘରେ ଅର୍ଥ ଅଭାବ ଦେଖାଯାଏ। ନମ୍ବର 5ରେ ରହିଛି ଦର୍ଶକ ବନ୍ଧୁ, ପିତ୍ତଳ ପାତ୍ରରେ ଭୋଜନ କରିଲେ ଆତ୍ମଶାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ତମ୍ବା ପାତ୍ରରେ ଭୋଜନ କରିବା ଦ୍ୱାରା ଶରୀରର କ୍ଳାନ୍ତି ବୃଦ୍ଧି ହୋଇଥାଏ ଓ ଶରୀର ସୁସ୍ଥ ସବଳ ରହିଥାଏ। ନମ୍ବର 6ରେ ରହିଛି ଦର୍ଶକ ବନ୍ଧୁ, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହେବା ସହ ଆୟୁଷ ବୃଦ୍ଧି ହୋଇଥାଏ ଓ ଗରିବୀ ଦୂର ହୋଇଥାଏ। ନମ୍ବର 7ରେ ରହିଛି ଦର୍ଶକ ବନ୍ଧୁ, ଭୋଜନ କରୁଥିବା ସମୟରେ କରୁଥିବା ସମୟରେ ଯାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ଦେଖାଯାଇଥାଏ। ନମ୍ବର 8ରେ ରହିଛି ଦର୍ଶକ ବନ୍ଧୁ, ବୁଧବାର ବା ଶୁକ୍ରବାର ଦିନ ନଖ ବା କେଶ କାଟିବା ଉଚିତ। ଏହା ଶୁଭ ହେବା ସହ ଆୟୁଷ ବୃଦ୍ଧି ହେବା ସହ ଆତ୍ମଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 9ରେ ରହିଛି ଦର୍ଶକ ବନ୍ଧୁ, ଗାଲରେ କେବେ ବି ହାତ ଦେଇ ବସିବା ଉଚିତ ନୁହେଁ। ଏହାଦ୍ୱାରା ମୁଣ୍ଡ ବ୍ୟଥା ହେବା, ଖାଦ୍ୟରେ ହଜମ ହୁଏ ନାହିଁ, ଗୋଡ଼ରେ ଯନ୍ତ୍ରଣା ଦେଖାଦିଏ ଓ ମନରେ ଦୁଶ୍ଚିନ୍ତା ଆସିଥାଏ। ନମ୍ବର 10ରେ ରହିଛି ଦର୍ଶକ ବନ୍ଧୁ, ସମାନ ଗୋତ୍ରରେ କେବେ ବି ବିବାହ କରିବା ଉଚିତ ନୁହେଁ। ଏହା ଶୁଭ ହେବା ସହ ବଂଶାନୁଗତ ରୋଗ ହୋଇଥାଏ। ନମ୍ବର 11ରେ ରହିଛି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ 1 ଲୋଟା ପାଣି ଘର ଆଗରେ ଢାଳିବା ଉଚିତ। ଏହା ଶୁଭ ହେବା ସହ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଆମର ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।